ନମସ୍କାର, ଜୟ ଜଗନ୍ନାଥ। ରଞ୍ଜନ ଡ୍ୟାନ୍ସ ଏକାଡେମୀ ଆଜି ଗୋଟେ ନୂଆ ନାଟକ ପରିବେଷଣ କରିବାକୁ ଯାଉଛି, ନୀଳମାଧବ। ଆଉ ଆମର ଡୁମୁରୁମା ହାଉସିଂ ବୋର୍ଡ କଲୋନୀ, ଫେଜ୍ 2, ଜଗନ୍ନାଥ ମନ୍ଦିର। ତ ଆଶା କରିବୁ ଆପଣମାନେ ବହୁ ମାତ୍ରାରେ ଆସି ଆମକୁ କରତାଳି ଦେଇ ସହଯୋଗ ଓ ଭଲ ପାଇବା ବାଣ୍ଟିବେ। ଜୟ ଜଗନ୍ନାଥ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗାଙ୍କ ପାଖରେ। ଜଗାଙ୍କ ପାଖରେ ଆଜି ଆମେ ଗୋଟେ ସୁନ୍ଦର ନୃତ୍ୟ ପରିବେଷଣ କରିବାକୁ ଯାଉଛୁ, ସୁନ୍ଦର ନାଟକଟେ। ନାଟକଟିର ନାଁ ହେଉଛି ନୀଳମାଧବ। ଦେଖନ୍ତୁ, ସାମ୍ନାରେ ଆମର ନୀଳମାଧବ ବ୍ୟାନର ବି ମାରିଛି। ନୀଳ ପାଖକୁ ବି ଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ନୀଳମାଧବ ନାଟକ ଆମର ଗୋଟେ ବ୍ୟାନର ମରା ହେଇଛି, ଯେହେତୁ ଆମେ ଦେଖ ରଞ୍ଜନ ସାର୍ ଦେଇଛନ୍ତି। ଷ୍ଟେଜଟି ବହୁତ ସୁନ୍ଦର ଭାବେ ହେଇଛି। ଚାଲନ୍ତୁ, ଆମେ ଭିତରକୁ ଯିବା। ଭିତରେ ଦେଖିବା, ଆମର ଛୋଟ ଛୋଟ ପିଲାମାନେ ଏଠି ପେଣ୍ଟିଂ ହେବାର ଅଛି, ତାଙ୍କ ବେଶ ସବୁ ନେବେ। ଭିତରକୁ ଯିବା, ଦେଖିବା। ଭିତରକୁ ଆସିଲା ପରେ ଏଠି ମୁଁ ଦେଖନ୍ତୁ, ଆମର ମୂର୍ତ୍ତି ବି ତିନିଟା ଆସିଛି। ଯେହେତୁ ନୀଳ ମୂର୍ତ୍ତି ଆମର ସମାନ ଭାବରେ ରହିନାହିଁ, ଯେହେତୁ ଆମର ଚିତ୍ରାଳୁ ଆସିଛି, ସେଇଭଳିଆ ଆମେ ରଖିଛୁ। ତ ଦେଖନ୍ତୁ, ଏଠି ଆମର ଅର୍ଣ୍ଣାମେଣ୍ଟ ଗୁଡ଼ା କିଛି ଅଛି। ଆମର ଭାଇମାନେ ଆସି ତାଙ୍କ ଜିନିଷ ସବୁ ବ୍ୟବହାର କରି କାଢ଼ି ସାରିଲେଣି। ତ ଯେମିତି ଆମେ ପ୍ରୋଗ୍ରାମ୍ କରୁ, ସେଇ ହିସାବରେ ତାଙ୍କର ଜିନିଷ ବ୍ୟବହାର କରି କାଢ଼ି ସାରିଲେଣି। ଆଉ ଦେଖିବା, ଆମର ଇଏ ନାଟକରେ ଆମର ଚନ୍ଦନ ଭାଇ ବିଶ୍ୱାସ ଆମର ଶବର କ୍ୟାରେକ୍ଟର କରିବେ, ପୁରା ତାଙ୍କର ନ୍ୟାଚୁରାଲ୍। ଦେଖୁନ, ଆମର ଏଇ ଯେଉଁ ଆମର ଅର୍ଣ୍ଣାମେଣ୍ଟ ଗୁଡ଼ା ମେକଅପ୍ ପାଇଁ ସବୁ ରେଡ଼ି ହେଇଗଲାଣି। ଯାଇ ଆମର ପୁରା ପୁରା କଣ୍ଟା କଟ୍ କରି ତାକୁ ପୁରା ସଜ ହେଉଛି, ଯେହେତୁ ଆମର ରାଣୀ ବେଶ ହେବେ। ପୁରା ଏଟା ଉପରେ ମେକଅପ୍ ପୁରା ଚଢ଼ା ଉପରେ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି, କ'ଣ କରୁଛନ୍ତି ଆମର ପିଲାମାନେ। ଏଇ ଇଏ ଆମ ଟିଙ୍ଗରି ଭାଇ, ଇଏ ପୁରା ମାର୍କେଟ ଆଙ୍କର। ଇଏ ମେକଅପ୍ ଯେମିତି, ଷ୍ଟାଇଲ୍ ସେମିତି, ହେୟାର କଟିଂ ସେମିତି, ଆଉ ତାଙ୍କ ନିଆରା ବି ସେମିତି। ଆମର ଏ ଆମର ମିଠି, ମିଠିଙ୍କ ସାନ ଭଉଣୀ, ଯେହେତୁ ଟିକେ। ତାପରେ ଆସନ୍ତୁ ଦେଖିବା, ଆମ ଶବର ଗେଟରେ ରେଡ଼ି ହେଇଗଲେଣି ଆମର ଭାଇ। ଭାଇ, ଆଉ ସବୁ ଠିକ୍ ଠାକ୍ ତ? ତାଙ୍କ ଗେଟଅପ୍ ବି ଜଣା ପଡ଼ୁଛି। ଆଜି ଷ୍ଟେଜ୍ ପୁରା ଛିନଛତ୍ର କରିବେ। ଆଜି ପ୍ରଭୁଙ୍କ ପାଖରେ ଆଜି ଏମିତି ସମୟ କରିବେ, କନ୍ଦମୂଳ ଆଜି ଫାଇନାଲ୍ ଖାଇବାକୁ ଦେବେ। ଆମର ମିଠି, ଆମର ମେକଅପ୍ ବି ଚାଲିଛି। କୁନି କୁନି କଳାକାରମାନେ ବି ଆମର ମେକଅପ୍ ବି ଚାଲିଗଲାଣି। ଇଏ ଆମର ମେକଅପ୍ ବି କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଆଉ ଆମ ସାର୍ ରଞ୍ଜନ ସାର୍, ରଞ୍ଜନ ସାର୍ ତାଙ୍କ ଗେଟଅପ୍ ଯେମିତି ନିଆରା ସେମିତି ସେ ସାଲୁଟ୍ ମାରୁଛନ୍ତି। ଜୟ ଜଗନ୍ନାଥ। ଆଉ ଆମର ବର୍ତ୍ତମାନ ଆମର ବି ଗେଟ୍, ମୋ ଗେଟଅପ୍ଟା ଦେଖନ୍ତୁ। ବର୍ତ୍ତମାନ ମୋ ନିଶ ଫିସ କଲର୍ ବୋଧେ ହେଇକି ନିଶର ଅଠା ଫଠା ଲଗେଇଛନ୍ତି। ସେ ଭାଇ ଯେଉଁ କୁଡ଼ୁଛି। ଫାଇନାଲି ମୋ ନିଶ ଗୋଟେ ଡୁପ୍ଲିକେଟ୍ ନିଶ ଲଗା ହେଲା, ଯେହେତୁ ମୋର ଗୋଟେ ପାର୍ଟ ଅଛି ବିଦ୍ୟାପତି। ବିଦ୍ୟାପତିର ଗୋଟେ ମୋର ପାର୍ଟ ଅଛି। ମୋ ନିଶକୁ ସେଇଭଳିଆ ବି କ୍ୟାରେକ୍ଟର ଦିଆ ହେଇସାରିଲାନି। ପୁରା ଦେଖ, ଗେଟଅପ୍ରୁ ଜଣା ହେଉଛି, ହଁ, ଚାଙ୍ଗା, ମୁଁ ରେଡ଼ି। ହଁ, ନିଶ ମୁଡ଼ି ଦେଲେ ତ ଫାଇନାଲ୍। ଆଉ ତାପରେ ମୋ ଠାରେ ଗୋଟେ ସିରି କାଟିଛନ୍ତି। ସିରି କାଟି ସାରିଲା ପରେ ମୋ ମୋ ସିରିଟାକୁ ପୁରା ଟିକେ ତେଢ଼ା କରିଦେଇଛନ୍ତି। ମୁଁ ଟିକେ ତେଢ଼ା ତ, ସେଇଥିପାଇଁ ମୋ ସିରିଟାକୁ ବି ତେଢ଼ା କରିଦେଇଛନ୍ତି। ହଉ, କିଛି ନାହିଁ, ଚାଲ ଭଗବାନଙ୍କୁ ଦେଖିବା। ସବୁ ମୋର ରେଡ଼ି ଅଛି। ହଁ, ରେଡ଼ି ଆସିଗଲୁ। ଫାଇନାଲ୍ ମୋ ଗେଟଅପ୍ରେ ଦେଖନ୍ତୁ, ମୋ ଗେଟଅପ୍ ସେଇଭଳିଆ ବି ହେଇଛି। ପୁରା ଖଣ୍ଡା କାଢ଼ିଛି। ଆମ ସାର୍ ବର୍ତ୍ତମାନ ଯୁଦ୍ଧ ଲାଗିବୁ। ଦେଖନ୍ତୁ, ସାର୍ ମୋର ଝଗଡ଼ା ଲାଗିଦେବୁ ଆସିଲେ। ଏଇଠି ଏଇଠି ଆମେ ପିଟା ପିଟି ନାଗିଦେବୁ ସେ ଷ୍ଟେଜ୍ରେ, ପରେ କଥା ହେବା। ତାପରେ ଫାଇନାଲି ଆମ ସମସ୍ତଙ୍କର ଗେଟଅପ୍ ବି ହେଇଗଲା। ସମସ୍ତଙ୍କ ଯେଯା ଗେଟଅପ୍, ବିଷୟବସ୍ତୁ ବି ସବୁ ରେଡ଼ି। ହେଲେ ଆମର କୃଷ୍ଣ ବି, ଛୋଟ କଳାକାର କୃଷ୍ଣ ବି ରେଡ଼ି। ଆଉ ଓ ହିରୋଣୀ ଏଠି ଆମର ନୃତ୍ୟ ପରିବେଷଣ କରିବେ, ଅଙ୍କିତା ମ୍ୟାଡ଼ାମ୍। ଆଉ ଇଏ ତ ଆମର ଖାଇବା ପାଟି, ଖାଲି ଖାଇ ଚାଲିଛି। ଆଉ ଇଏ ତ ଖାଲି ଉଡ଼ୁଛି, ଆଉ ଖାଲି ଉଡ଼ୁଛି। ଖାଇବା ବ୍ୟବସ୍ଥା ହେଇଗଲାଣି। ଶବର ବି ଆମର ରେଡ଼ି, ସିଏ ଯେଉଁ ଗେଟଅପ୍ରେ ଅଛନ୍ତି ନିଆରା ଉପରେ। ଆମ ସାର୍ ବି ଆମର ଗେଟଅପ୍ ରେଡ଼ି ହେଇଗଲେଣି। ତାଙ୍କର ପୁରା ରାଜା ଗେଟଅପ୍ରେ ସାର୍ ରାଜା ତ, ଆଉ ଆଉ କିଛି କହିହେବନି। ହ୍ୟାଲୋ ଗାଇସ୍, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବ୍ଲଗ୍ କରିଛି। ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗେ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।